ନମସ୍କାର, ଏସ୍ ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଗ୍ରୀନ୍ ମଟର ଆଳୁର ତରକାରୀ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଗ୍ରୀନ୍ ମଟର ଆଳୁ ବନେଇବା ପାଇଁକା ମୁଁ ଏଠି ଗ୍ରୀନ୍ ମଟର ନେଇଯାଇଛି, ବଏଲ୍ ହୁଆ ଆଳୁକୁ ନେଇଯାଇଛି, ଟମାଟର କାଟି ନେଇଛି, ପିଆଜ, ଅଦା ରସୁଣର ଛେଚା, କଞ୍ଚା ଲଙ୍କା, ମୁଁ ଏଠି ମସଲା ନେଇଯାଇଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। 4ରୁ 5 ଚାମଚ ମୁଁ ଏଠି ଦେଇଦେଇଛି ମଷ୍ଟର୍ଡ଼ ଅଏଲ୍। 4ରୁ 5 ଚାମଚ ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ ଦେଇଦେଇଛି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଏଠି ଅଧା ଚାମଚ ଦେଇଦେଉଛି ଜିରା, ତେଜପତ୍ର, କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ଏଠି ଦେଇଦେଇଛି। ମୁଁ ଏଠି ପିଆଜକୁ ଦେଇଦେଉଛି। ପିଆଜକୁ ଏମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେବା। ମୁଁ ଏଠି ପିଆଜକୁ ଏମିତି ଫ୍ରାଏ କରି ନେଇଛି। ମୋର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇ ଏମିତି ଆକୁ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରି ନେଇଛି। ରଖିଥିବା ଅଦା ରସୁଣର ଛେଚାକୁ ମୁଁ ଏଠି ଦେଇଦେଇଛି। ମୁଁ ଏଠି ଅଦା ରସୁଣର ଛେଚା ଦେଇଦେଇଛି। ଏମିତି ଅଦା ରସୁଣର ଛେଚା ଦେଇ ଗୋଟେ ମିନିଟ୍ ପାଇଁ ଏମିତି ଆକୁ ଫ୍ରାଏ କରି ନେବା। ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଉଛି। ରଖିଥିବା ଟମାଟର ମୁଁ ଏଠି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା। ସବଜି ମସଲା ଜାଗାରେ ଆପଣମାନେ କରି ମସଲା ବା ଯେକୌଣସି ମସଲା ନେଇପାରିବେ। ଏମିତି ସବୁ ମସଲା ଦେଇକରି ଏମିତି ମୁଁ ଏଠି ଭଲସେ ମସଲାକୁ କଷି ନେଉଛି। ଗୋଟେ 3ରୁ 4 ଚାମଚ ପାଣି ଦେଇ ଏମିତି ମସଲାକୁ କଷି ନେଉଛି। ମୁଁ ଏଠି ଏମିତି 3ରୁ 4 ଚାମଚ ଏମିତି ପାଣି ଦେଇ ମସଲାକୁ କଷି ନେଇଛି। ଗୋଟେ ମସଲାକୁ ଭଲସେ ଏମିତି କଷି ନେଉଛି। ମୁଁ ଏଠି ଏମିତି କଭର୍ କରି ମସଲାକୁ କଷି ନେଉଛି। ମୁଁ ଏଠି ଏମିତି କଭର୍ କରି ନେଇଛି। 4ରୁ 5 ମିନିଟ୍ ପାଇଁ ମୁଁ ଏମିତି କଭର୍ କରି ନେଇଥିଲି। ମୁଁ ମଝିରେ ଏମିତି ଚେକ୍ କରି ନେଇଥିଲି ମସଲାକୁ। ଗୋଟେ ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଗୋଟେ ମସଲାରୁ ତେଲ ଛାଡ଼ିଦେଲାଣି। ଏମିତି ମସଲାକୁ ଭଲସେ କଷି ନେବ। ଗୋଟେ ମସଲାକୁ ଭଲସେ କଷି ନେଇଛି। ରଖିଥିବା ମଟରକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ଗ୍ରୀନ୍ ମଟରକୁ ମୁଁ ଏବେ ଏଠି ଦେଇଦେଇଛି। ରଖିଥିବା ଗ୍ରୀନ୍ ମଟରକୁ ମୁଁ ଏବେ ଏଠି ଏମିତି ଦେଇ ମସଲା ସହ ଭଲସେ ଏଠି କଷି ନେଉଛି। ମୁଁ ଏଠି ମସଲା ସହ ମଟରକୁ ଭଲସେ କଷି ନେଉଛି। ମୁଁ ଏଠି ଏମିତି ଭଲସେ କଷି ନେଇଛି। ମୁଁ ଏଠି ଏମିତି 2ରୁ 3 ମିନିଟ୍ ପାଇଁ ଏମିତି କଭର୍ କରି ନେଉଛି। ମୁଁ ଏଠି 2ରୁ 3 ମିନିଟ୍ ପାଇଁକା କଭର୍ କରି ନେଇଛି। ମୁଁ ଏଠି 2ରୁ 3 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏମିତି ମସଲା ସହ ମଟରକୁ ଭଲସେ କଷି ନେବେ। ମୁଁ ଏଠି ମଟରରେ ଭଲସେ କଷି ନେଇଛି। ଆଉ 2-3 ମିନିଟ୍ ପାଇଁ ଏମିତି କଷି ନେଇଛି ମସଲାକୁ। ବଏଲ୍ କରି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଗୋଟେ ବଏଲ୍ କରି ରଖିଥିବା ଆଳୁକୁ ଦେଇଦେଇଛି। ଏମିତି ଆକୁ ଭଲସେ କଷି ନେବା। ମୁଁ ଏମିତି କଭର୍ କରି 3ରୁ 4 ମିନିଟ୍ ଏମିତି ଭଲସେ କଷି ନେଉଛି। ଗୋଟେ ଭଲସେ କଷି ନେଇଛି। ଗୋଟେ 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଏମିତି କଭର୍ କାଢ଼ିକି ଏମିତି ଚେକ୍ କରି ନେଉଛି। ଏମିତି ଆବଶ୍ୟକ ଅନୁଯାୟୀ ଏଠି ମୁଁ ପାଣି ଦେଇଦେଉଛି। ଆପଣମାନେ ଗ୍ରେଭି ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଏଠି ଗରମ ପାଣି ଦେଇଦେଇଛି। ଏମିତି ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏମିତି କଭର୍ କରି ନେଇଛି। ମୁଁ ଏଠି ଏମିତି କଭର୍ କରି ନେଇଥିଲି। ମୁଁ ଏଠି 10 ମିନିଟ୍ ପରେ ଦେଖାଉଛି। ମୋର ମଟର ଆଳୁ ତରକାରୀ ହେଇ ଆସିଲାଣି। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ମୁଁ ଏଠି ଗ୍ରେଭି ଦେଖାଉଛି। ମୋର ଏଠି ଗ୍ରେଭି କେତେ ମୋଟା ଅଛି। ମୁଁ 3ରୁ 4 ଚାମଚ ଏଠି ଗରମ ମସଲା ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଉଛି। ଗୋଟେ ମଟର ଆଳୁର ତରକାରୀ ବନିଗଲା। ଚାଲନ୍ତୁ ଏବେ ସର୍ଭ କରି ନେବା। ଗୋଟେ ଗ୍ରୀନ୍ ମଟର ଆଳୁର ତରକାରୀ ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.